ନବୀନ ପଟ୍ଟନାୟକ ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଦେଖାଉଛନ୍ତି, ଏତିକି ଆମେ କହି ରଖୁଛୁ। ତାଙ୍କର ସୁଶାସନ ଯେଉଁ କହୁଛନ୍ତି 24 ବର୍ଷର, ସେଇଟାକୁ ଟିକେ ଦେଖନ୍ତୁ ଆଉ ଦୁର୍ନୀତିର ପର୍ଦ୍ଦାଫାସ କରନ୍ତୁ। ପଇସା ଘୋଟାଲା କିଏ କରିଛି, କିଏ ଖାଇଛନ୍ତି? ସ୍ୱଚ୍ଛ ଶାସନର କ'ଣ ଅର୍ଥ କ'ଣ? ଏଇଆ ସ୍ୱଚ୍ଛ ଶାସନ ସବୁ ତ ଏଇ ନଷ୍ଟ ହେଉଛି। ଚାଷୀ ଭାଇ ଦଳ ଜାମ ହୋଇଗଲା, ପାଣି ଯିବନି, ଧାନ ନଷ୍ଟ, ଏ ଯେଉଁ ପଚା ପାଣିରେ ମଣିଷ ପଶିଲେ ମରିଯିବ। ନାଳ ସଫେଇ ନାଁରେ ସରକାରୀ ଅର୍ଥ ହରି ଲୁଟ, ଚାଷୀଙ୍କ ବକେୟା ଅର୍ଥ ଚଳୁ କରିଦେଲେ ଯନ୍ତ୍ରୀ। ଆର୍ଟିଆଇ ତଥ୍ୟ ଖୋଲିଦେଲା 12 ଲକ୍ଷର ଘୋଟାଲା। ପରିତ୍ୟକ୍ତ ପାଟନଳୀରୁ ଦଳ ସଫେଇ କରିଥିବା ଚାଷୀଙ୍କ ପ୍ରାପ୍ୟକୁ ଚଳୁ କରିଦେଲେ ସରକାରୀ ଅଧିକାରୀ। ଜଳସମ୍ପଦ ନିଷ୍କାସନ କାର୍ଯ୍ୟାଳୟର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ନାଁରେ ଆସିଛି ଏଭଳି ସାଙ୍ଘାତିକ ଅଭିଯୋଗ। ଯନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିବା ପରେ ଆମ ଅର୍ଗସ୍ କରିଥିଲା ସର୍ଚ୍ଚ ଅପରେସନ। କେନ୍ଦ୍ରାପଡ଼ା ବ୍ଲକ ତରାଣ୍ଡ ପାଟନଳୀରେ ଦଳ ସଫେଇ ନ ହେବା ଫଳରେ ବର, କରୁଅ, ଜଝାଙ୍ଗ ଆଦି ପଞ୍ଚାୟତର ଚାଷୀମାନେ ଧାନ ଜମିରେ ଜଳସେଚନ କରିପାରିଲେ ନାହିଁ, ଯାହାକୁ ନେଇ ବାରମ୍ବାର ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଗଜେନ୍ଦ୍ର ସେଠୀଙ୍କୁ ଅଭିଯୋଗ କରିଥିଲେ। ଯନ୍ତ୍ରୀ ଗଜେନ୍ଦ୍ରଙ୍କ ପରାମର୍ଶ କ୍ରମେ 50ରୁ ଉର୍ଦ୍ଧ୍ୱ ଚାଷୀ ଏକଜୁଟ ହୋଇ ଗତବର୍ଷ ଜୁଲାଇ ମାସରେ ଦଳ ସଫାଇ କରିଥିଲେ। ମାତ୍ର ଏହି ଚାଷୀମାନେ ତାଙ୍କର ପରିଶ୍ରମର ମୂଲ୍ୟ ପାଇନଥିବା ବେଳେ ଚଞ୍ଚକତା କରି ଏହି ଅର୍ଥକୁ ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଏଠି ଡିପାର୍ଟମେଣ୍ଟରେ କାମ କରିଥିଲୁ, ଦଳ ସଫା ଏପର୍ଯ୍ୟନ୍ତ ମଜୁରି ମିଳିଲାନି। ଆଉ ବାବୁ ବାବୁଙ୍କୁ 3 ଥର 5 ଥର କହିଲୁ, 20 କୋଟି ଟଙ୍କା ଖାଇଯାଉଛନ୍ତି, ଆମ ପଇସା ଗଣ୍ଡା ଦିଅ ଏ ବାବୁ, ଏମିତି ଆମକୁ ଆଜିକାଲି ବଳେଇ ଚାଲିଛନ୍ତି। ସ୍ୱଚ୍ଛ ଶାସନର କ'ଣ ଅର୍ଥ କ'ଣ? ଏଇଆ ସ୍ୱଚ୍ଛ ଶାସନ ସବୁ ତ ଏଇ ନଷ୍ଟ ହେଉଛି। ଚାଷୀ ଭାଇ ଦଳ ଜାମ ହୋଇଗଲା, ପାଣି ଯିବନି, ଧାନ ନଷ୍ଟ, ଏ ଯେଉଁ ପଚା ପାଣିରେ ମଣିଷ ପଶିଲେ ମରିଯିବ, 2 ଦିନ 4 ଦିନରେ ମ୍ୟାଲେରିଆ ଧରିନେବ, ଏ ଯେଉଁ ପାଣିରେ କ'ଣ କାରବାର କରିହେବ? ସେପଟେ ସୂଚନା ଅଧିକାର ଆଇନ ବଳରେ 2022 ମସିହାରେ ତରାଣ୍ଡ ପାଟନଳୀରୁ ଦଳ ସଫେଇ ବାବଦରେ 12,55,000 ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି, ଯାହାକୁ ନେଇ କେନ୍ଦ୍ରାପଡ଼ା ବ୍ଲକର ସାମାଜିକ କର୍ମୀ ବଳରାମ ବେହେରା ଘୋଟାଲାର ପର୍ଦ୍ଦାଫାସ କରିବା ପରେ ମାର୍ଶାଘାଇ ଜଳସମ୍ପଦ ବିଭାଗର ଜଳ ନିଷ୍କାସନ କାର୍ଯ୍ୟାଳୟର ଯନ୍ତ୍ରୀ ଓ କର୍ମଚାରୀଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେକି ଆମେ ଆର୍ଟିଆଇ ତଥ୍ୟ ମାଗିଲୁ, ମାଗିଲା ପରେ 1.5 ମାସ ପରେ ଆର୍ଟିଆଇ ତଥ୍ୟ ଆମକୁ ମିଳିଲା। ଆର୍ଟିଆଇ ତଥ୍ୟ ଯେବେଠୁ ଆମେ ମାଗିଲୁ ଆମକୁ ଧମକପୂର୍ଣ୍ଣ ଆସୁଛି, ମାରିଦେବୁ, ହାଣିଦେବୁ। ତଥାପି ତାକୁ ଆମେ ନ ଡରି ଆମେ ଫେର ମାର୍ଶାଘାଇ ଅଫିସ ବହୁତ ଥର ଦୌଡ଼ିଲା ପରେ ଆର୍ଟିଆଇ ତଥ୍ୟ ପାଇଲୁ। ଯେହେତୁ ମୁଁ ମାଗିଥିଲି ସେଡ଼ୁଆ ମୋର ତରାଣ୍ଡ ପୋଲ ଜଜାଙ୍ଗର, ସେଇଟା ବିଲ୍ ହୋଇଛି 12,68,015 ଟଙ୍କା ବିଲ୍ ହୋଇଛି, କିନ୍ତୁ ଡିପାର୍ଟମେଣ୍ଟରେ ଯେଉଁ ଆସିଲା ନାହିଁ ବିଲ୍, ଏ ପକେଟରୁ କାହା ପକେଟରୁ ଗଲା? ମନ୍ତ୍ରୀ, ଯନ୍ତ୍ରୀ, ଅଫିସର କାହା ପକେଟରୁ ପଇସା ଗଲା? 20 କୋଟି ଟଙ୍କା ହରିଲୁଟ ହେଉଛି। ଆମର ଜମ୍ବୁ କେନାଲ ଦେଖନ୍ତୁ, ସେଡ଼ୁଆ ମୁହଁ ଦେଖନ୍ତୁ, ଆମର ଶେଉଳ ମୁହଁ ପାଟନାଳୀ ଦେଖନ୍ତୁ, ରମ୍ପା ମୁହଁ ଆମର ଅନ୍ତେଇ ପାଟନାଳୀ ଦେଖନ୍ତୁ, ଦଳ ପ୍ରଚୁର ଦଳ, ଡିପାର୍ଟମେଣ୍ଟ ନିଦ ଭାଙ୍ଗୁନି, ଚାଷୀଙ୍କର ମରଣ ଯନ୍ତା ବନିଛି। ତାପରେ ଆଜ୍ଞା, ଯେଉଁ 12-14 ଜଣ ଚାଷୀ କାଢ଼ିଲେ ତାଙ୍କ ପଇସା ହେଲାନି, କିନ୍ତୁ ସେଠି ଫଲ୍ସ ବିଲ୍ 12 ଲକ୍ଷରୁ 15 ଲକ୍ଷ ଖିଆଗଲା। ଆର୍ଟିଆଇ ତଥ୍ୟ କହୁଛି, ଆପଣ ଆର୍ଟିଆଇ ତଥ୍ୟକୁ ଫାଙ୍କି ଦେବେ କି? ନା ନା, ମୁଁ କହିପାରିବିନି। ଆପଣଙ୍କ ଅଣ୍ଡରରେ ଡିପାର୍ଟମେଣ୍ଟ ତରଫରୁ ଆପଣ ନିଜେ ତଦାରଖ କରୁଥିଲେ କହିବେ, ମୁଁ କହିପାରିବିନି। ସେ ବିଲ୍ କଲା କିଏ? ସେ ବିଲ୍ କେଉଁ ଯନ୍ତ୍ରୀ କଲେ? ମୁଁ ଜାଣିନି, ମୁଁ ଜାଣିନି। ସେ ବିଲ୍ ଆପଣ କିଏ କରିଛନ୍ତି? ନା ନା, କିଏ କିଏ ଉତ୍ତରଦାୟୀ କିଏ ଦେଖୁନା, ମୁଁ କହିପାରିବି କେମିତି? ଆପଣଙ୍କ ଡିପାର୍ଟମେଣ୍ଟ, ମୁଁ ହେଲି ତଳ କର୍ମଚାରୀ, ମୋତେ ଯାହା କହିବେ ମୁଁ ସେଇ ଅନୁସାରେ କହିବି। ହେଲା, ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆସିଷ୍ଟାଣ୍ଟ ଇଞ୍ଜିନିୟର ଆପଣ କହିପାରିବେନି, ଆଉ କିଏ କହିବ? ମୁଁ ତ ପଠେଇଥିଲି ଦେଖିବା ପାଇଁ, ମୁଁ ଦେଖିକି ଆସିଥିଲି, ଏତିକି କଥା, ମୁଁ ଆଉ କିଛି କହିପାରିବିନି। ସେପରି ଜମ୍ବୁ ଓ ଅଶୃଙ୍ଖଳା ପାଟନାଳୀରେ ଦଳ ସଫେଇ ନ କରାଯାଇ ସଫେଇ ନାଁରେ ଫ୍ଲସ୍ ବିଲ୍ କରି 20 କୋଟି ଟଙ୍କା ହଡ଼ପ କରାଯାଉଥିବା ବାରମ୍ବାର ଅଭିଯୋଗ ହେଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏଠି ପ୍ରଶ୍ନ ଉଠୁଛି, ନାଳ ସଫେଇ ନାଁରେ ଆସୁଥିବା ଟଙ୍କା ଯାଉଛି କୁଆଡ଼େ? ଟଙ୍କା ହଡ଼ପ ପଛରେ କେବଳ ଯନ୍ତ୍ରୀ ଅଛନ୍ତି ନା ଆଉ କିଏ? କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲିଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।